ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୂର୍ବ ଦୁଇଟି କ୍ଲାସ୍ରେ ଆମେ ଏନ୍ଭାରମେଣ୍ଟ ଷ୍ଟଡିର ପେଡ଼ାଗୋଜି ଉପରେ ଅଲରେଡ଼ି ଆଲୋଚନା କରିଛନ୍ତି। ଆଜିର କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିବା ଏନ୍ଭାରମେଣ୍ଟ ଷ୍ଟଡିର ପେଡ଼ାଗୋଜି ଉପରେ, ଯାହାକି ଆପଣଙ୍କର ଓଟିଇଟି ଏକ୍ଜାମିନେସନ୍ ପାଇଁ ବହୁତ ୟୁଜ୍ଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ତ ଇତିହାସ ବିଷୟରେ ଶିକ୍ଷଣ ସମୟରେ ଶିକ୍ଷକ କିଛି ଅଂଶ ବର୍ଣ୍ଣନା ପରେ କିଛି ପ୍ରକାର ପ୍ରଶ୍ନ ପଚାରିବା ଉଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ଇତିହାସ ବିଷୟରେ ଶିକ୍ଷଣ ସମୟରେ ଜଣେ ଶିକ୍ଷକ କିଛି ବର୍ଣ୍ଣନା କଲା ପରେ କିଛି ପ୍ରଶ୍ନ ପଚାରିବା ଉଚିତ। ଦେଖନ୍ତୁ ଅପ୍ସନ୍ ଏ, ବୋଧଜ୍ଞାନ ପରିବାହ ପ୍ରଶ୍ନ, ପ୍ରାରମ୍ଭିକ ପ୍ରଶ୍ନାବଳୀ, ଅପ୍ସନ୍ ସି, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ, ଅପ୍ସନ୍ ଡି, ନିଦାନମୂଳକ ପ୍ରଶ୍ନାବଳୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଯାହାକି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ। ଯେତେବେଳେ ଜଣେ ଶିକ୍ଷକ ଗୋଟେ ଇତିହାସ ପଢ଼ାଉଛନ୍ତି, ବର୍ଣ୍ଣନା କରିସାରୁଛନ୍ତି, ତାପରେ ସେଇଟା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ, ଯେତେବେଳେ ତାଙ୍କର ପାଠପଢ଼ାଟା କ୍ଲାସ୍ଟା ସରିଯିବ, ଶେଷରେ ସେ ପଚାରିବେ କ'ଣ ନା, ଯାହାକି ଶେଷରେ ସେ ପଚାରିବେ କେଉଁଟା, ବୋଧଜ୍ଞାନ ପରିମାପକ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଯାହାକି ଇତିହାସ ଏକ ଦୀର୍ଘ ସମୟ ଅବଧିକୁ ଏକ ଧାରାବାହିକ ସ୍କେଲରେ ଉପସ୍ଥାପନ କରିବାର ପ୍ରଣାଳୀକୁ କ'ଣ କୁହାଯାଏ। ଦେଖନ୍ତୁ, ଇତିହାସରେ ଏକ ଦୀର୍ଘ ସମୟକ ଅବଧିକୁ ଏକ ଧାରାବାହିକ ସ୍କେଲରେ ଉପସ୍ଥାପନ କରିବାକୁ କ'ଣ କହିବା ଆମେ, ବା ସେ ଯେଉଁ ଉପସ୍ଥାପନ କରିବାର ପ୍ରଣାଳୀକୁ ଆମେ କ'ଣ କହିବା। ଅପ୍ସନ୍ ଏ, ସମୟରେଖା, ଅପ୍ସନ୍ ବି, ମାନଚିତ୍ର, ଅପ୍ସନ୍ ସି, ଆଟଲାସ୍, ଅପ୍ସନ୍ ଡି, ଭୂଗୋଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସମୟରେଖା। ଦେଖନ୍ତୁ, ଇତିହାସରେ ଯେଉଁ ଗୋଟେ ସବୁ ଦୀର୍ଘ ସମୟକୁ ଗୋଟେ ଧାରାବାହିକ ଗୋଟେ ସିକ୍ୱେନ୍ସିଆଲି ଷ୍ଟେପ୍ ବାଇ ଷ୍ଟେପ୍ କ୍ରମିକ ଅନୁସାରେ ସିରିଏଲି ରଖାଯାଏ, ସେଇଟାକୁ ସମୟରେଖା କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ଗୋଟେ ଗୁଡ୍ ବା ଗୋଟେ ପରଫେକ୍ଟ ମାନଚିତ୍ରର କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ, ଗୋଟେ ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ। ଅପ୍ସନ୍ ଏ, ମାନଚିତ୍ର ତଳେ ତା'ର ମାନ ଦିଆଯାଇଥିବା ଦରକାର। ଅପ୍ସନ୍ ବି, ସେଥିରେ ଅକ୍ଷାଂଶ ଦ୍ରାଘିମା ଥିବା ଦରକାର। ଅପ୍ସନ୍ ସି, ବ୍ୟବହୃତ ସଙ୍କେତ ଗୁଡ଼ିକ ଗୋଟିଏ ଟେବୁଲରେ ଦର୍ଶାଯାଇଥିବା ଦରକାର। ଅପ୍ସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଉତ୍ତମ ମାନଚିତ୍ର ହେବାକୁ ହେଲେ ମାନଚିତ୍ର ତଳେ ତା'ର ମାନ ଦିଆଯାଇଥିବା ଦରକାର, ଏବଂ ସେଥିରେ ଅକ୍ଷାଂଶ ଦ୍ରାଘିମା ବା ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଏଗୁଡ଼ାକ ଥିବା ଦରକାର, ଏବଂ ବ୍ୟବହୃତ ସଙ୍କେତ ଗୁଡ଼ିକ ଗୋଟେ ଟେବୁଲରେ ଦର୍ଶାଯାଇଥିବା ଦରକାର, କେଉଁ ସଙ୍କେତ କେଉଁଥିପାଇଁ ଦର୍ଶଉଛି ସେଗୁଡ଼ାକ ଦରକାର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଙ୍କେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନକୁ କ'ଣ କୁହାଯାଏ। ଦେଖନ୍ତୁ, ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଙ୍କେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନକୁ କ'ଣ କୁହାଯାଏ। ଅପ୍ସନ୍ ଏ, ମାନଚିତ୍ର, ଅପ୍ସନ୍ ବି, ଗ୍ଲୋଭ, ଅପ୍ସନ୍ ସି, ସମୟରେଖା, ଅପ୍ସନ୍ ଡି, ଅକ୍ଷାଂଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ମାନଚିତ୍ର। କାହିଁକିନା ଗୋଟେ ସମତଳ ଉପରେ କାଗଜ ରଖି ନିର୍ଦ୍ଦିଷ୍ଟ ସଙ୍କେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶକୁ ଉପସ୍ଥାପନ କରିବାକୁ ମାନଚିତ୍ର ହିଁ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ। ଦେଖନ୍ତୁ, ଭୂପୃଷ୍ଠରେ ଯେଉଁ ଉଚ୍ଚ ସ୍ଥାନ ଅଛି ବା ନିମ୍ନ ସ୍ଥାନ ଅଛି ବା ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ। ଅପ୍ସନ୍ ଏ, ରାଜନୈତିକ, ଅପ୍ସନ୍ ବି, ପ୍ରାକୃତିକ, ଅପ୍ସନ୍ ସି, ରିଲିଫ, ଅପ୍ସନ୍ ଡି, ଐତିହାସିକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ରିଲିଫ। ଦେଖନ୍ତୁ, ଯେଉଁ ମାନଚିତ୍ରରେ ଭୂପୃଷ୍ଠର ଉଚ୍ଚ ଏବଂ ନୀଚ ସ୍ଥାନକୁ ଦର୍ଶାଯାଏ,
ସେଇଟାକୁ ରିଲିଫ୍ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ ଓଟିଇଟି ଏକ୍ଜାମ୍ର। ନେକ୍ସଟ କ୍ୱେଶ୍ଚନ୍ ରହିଛି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ, ଯାହାକି ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା। ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା, ଯାହାକି ଲାଟିଚ୍ୟୁଡ଼ ଲଙ୍ଗିଟ୍ୟୁଡ଼। ଅପସନ୍ ଏ ସରଳ ରେଖା, ଅପସନ୍ ବି ଏକ ଅଧବୃତ, ଅପସନ୍ ଏ ଏକ ବୃତ, ଅପସନ୍ ଡି ଦୁଇ ସ୍ଥାନ ମଧ୍ୟରେ କୌଣସି ଦୂରତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇଟି ସ୍ଥାନ ମଧ୍ୟରେ ଦୂରତାକୁ ଅକ୍ଷାଂଶ ଏବଂ ଦ୍ରାଘିମା କହିଲେ ଆମେ ବୁଝିବା। ଦୁଇଟି ସ୍ଥାନ ମଧ୍ୟରେ କେତେ ଦୂରତା ରହିଛି, ମନେକର ରାଜଧାନୀ ଦିଲ୍ଲୀ ଏବଂ ଭୁବନେଶ୍ୱର ମଧ୍ୟରେ କେତେ ଦୂରତା ରହିଛି, ସେଟାକୁ ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ ବୁଝିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଆକୃତି ସହ ସାମଞ୍ଜସ୍ୟ ରଖି ଏକ ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ତିଆରି କରାଯାଉଥିବା ବତୁରାକାଳ ବସ୍ତୁକୁ କ'ଣ କହିବା। ଦେଖନ୍ତୁ, ପୃଥିବୀ ସହିତ ସମାନ କରିବା, ସାମଞ୍ଜସ୍ୟ କରି ଯେଉଁ ଗୋଟେ ବତୁଳା ଆକାରର ବସ୍ତୁ କରାଯାଏ ତାକୁ କ'ଣ କୁହାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ସେଟାକୁ କ'ଣ କୁହାଯାଏ। ଅପସନ୍ ଏ ମାନଚିତ୍ର, ଅପସନ୍ ବି ଭୂଗୋଳ, ଅପସନ୍ ସି ଆଟଲାସ୍, ଅପସନ୍ ଡି ପେଣ୍ଡୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଭୂଗୋଳକ। ଦେଖନ୍ତୁ, ପୃଥିବୀ ସହିତ ସମ ବତୁଳାକାର ବା ପୃଥିବୀ ଭଳିଆ ଗୋଟେ ବତୁଳାକାର ବସ୍ତୁ କରିବାକୁ ଆମେ ଭୂଗୋଳକ ବୋଲି କୁହାଯାଏ। ଅପସନ୍ ବି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନୋକ୍ତ କେଉଁଟି ଭୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଯେଉଁ ଦିଆଯାଇଛି ନିମ୍ନୋକ୍ତ କେଉଁଟି ଭୁଲ। ଅପସନ୍ ଏ ଗ୍ଲୋବ୍ ମାଧ୍ୟମରେ ଅକ୍ଷାଂଶ ଓ ଦ୍ରାଘିମାକୁ ଭଲ ଭାବରେ ଦର୍ଶାଇବା। ଅପସନ୍ ବି ଗ୍ଲୋବ୍ ମାଧ୍ୟମରେ ଆବର୍ତ୍ତନ ଓ ପରିକ୍ରମଣକୁ ଭଲ ଭାବରେ ବୁଝାଇ ହେବ। ଅପସନ୍ ସି ଗ୍ଲୋବ୍ ମଧ୍ୟରେ ମୃତ୍ତିକାର ବିଭିନ୍ନ ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ। ଅପସନ୍ ଡି ଭୂଗୋଳକ ପୃଥିବୀର ଏକ ବାସ୍ତବ ପ୍ରତିକୃତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇବ। ଦେଖନ୍ତୁ, ଆମେ ଗ୍ଲୋବ୍ରେ କ'ଣ କରିବା ନା, ବିଭିନ୍ନ ଯେଉଁ ମୃତ୍ତିକା ସମ୍ବନ୍ଧରେ ଏ କରିବା, ସେଇଟା ହେଉଛି ଗୋଟେ ଭୁଲ ତଥ୍ୟ, କାହିଁକିନା ଗ୍ଲୋବ୍ ମାଧ୍ୟମରେ ସେଗୁଡ଼ାକ ହେଇପାରେ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନ କେଉଁ ପୁସ୍ତକଟି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାକୁ ବୃଦ୍ଧି କରାଏ ଘଟାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପୁସ୍ତକଟି ଶିକ୍ଷକଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ। ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ଶିକ୍ଷକ ସହାୟକ ପୁସ୍ତିକା, ଅପସନ୍ ସି ଅଭ୍ୟାସ ପୁସ୍ତିକା, ଅପସନ୍ ଡି ଟେଷ୍ଟ ପେପର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଶିକ୍ଷକ ସହାୟକ ପୁସ୍ତକ, ସେଇଟା ହେଉଛି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି କରାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପ୍ରଶ୍ନର ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ କ୍ଲାସେସ୍ ଗୁଡ଼ାକ ଯେଉଁ ଦେଖୁଛନ୍ତି, ଆପଣ ସେଟାକୁ ନୋଟ୍ସ କରିନିଅନ୍ତୁ, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହେଉଛି, ନିମ୍ନ କେଉଁ ପୁସ୍ତକରେ ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ କରାଯାଏ, ସେଗୁଡ଼ିକୁ ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଏ। ଦେଖନ୍ତୁ, କେଉଁ ପୁସ୍ତକରେ ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ କରାଯାଏ, ସେଗୁଡ଼ିକୁ ସମାଧାନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଏ। ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ଶିକ୍ଷକ ସହାୟକ ପୁସ୍ତିକା, ଅପସନ୍ ବି ଅଭ୍ୟାସ ପୁସ୍ତିକା, ଅପସନ୍ ଡି ଶିକ୍ଷକ ସାଥୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅଭ୍ୟାସ ପୁସ୍ତକ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ବିଷୟବସ୍ତୁକୁ ଆଧାର କରି ସେଇଟା କିଛି କ୍ୱେଶ୍ଚନ୍ ତିଆରି କରାଯାଏ ଏବଂ ପିଲାମାନଙ୍କୁ ସମାଧାନ କରିବା ପାଇଁ କୁହାଯାଏ, ସେ ବହି ଗୁଡ଼ାକ ହେଉଛି ଅଭ୍ୟାସ ପୁସ୍ତିକା ବା ଅଭ୍ୟାସ ପୁସ୍ତକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମ୍ବଳ କକ୍ଷକୁ ଆଧାର କରି ନିମ୍ନ କେଉଁ ତଥ୍ୟଟି ଭୁଲ। ଅପସନ୍ ଏ ଏହା କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗୀ।
ଅପସନ୍ ବି ପିଲାମାନଙ୍କର ସହଶିକ୍ଷଣରେ ସାହାଯ୍ୟ କରେ। ଅପସନ୍ ସି ଶ୍ରେଣୀ ଗୃହ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଏ। କିନ୍ତୁ ଅପସନ୍ ସି ଶ୍ରେଣୀ ଗୃହ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଏ। ଅପସନ୍ ଡି ଯାହାକି ଏହା ସ୍ୱଳ୍ପ ସମୟ ମଧ୍ୟରେ ଦକ୍ଷତା ହାସଲରେ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଏହା କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗ। ଦେଖନ୍ତୁ, ଯେଉଁ ସମ୍ବଳ କକ୍ଷ ରହିଛି ସେଥିରେ ଶିକ୍ଷାର୍ଥୀମାନେ ବିଶେଷ କରି ସେଥିରେ ଉପଯୋଗୀ ହୋଇନଥାନ୍ତି, ସେଟା ସମସ୍ତଙ୍କ ମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ। ପିଲାମାନଙ୍କର ସହ ଶିକ୍ଷଣରେ ସାହାଯ୍ୟ କରେ, ଶ୍ରେଣୀଗୃହର ଶିକ୍ଷଣକୁ ଅଧିକ ଫଳପ୍ରଦ କରାଏ, ଏହା ସ୍ୱଳ୍ପ ସମୟ ମଧ୍ୟରେ ଦକ୍ଷତା ହାସଲ କରିବାରେ ସାହାଯ୍ୟ କରେ। କାହିଁକି ନା ଶିକ୍ଷଣ କକ୍ଷ ରହିଲେ ସେଠି ବିଭିନ୍ନ ମେଟେରିଆଲ୍ସ ରହେ, ମେଟେରିଆଲ୍ସ ପିଲାମାନେ ୟୁଜ୍ କରନ୍ତି ତାଙ୍କ ନିଜ ଶିକ୍ଷଣ ପାଇଁ। ଶ୍ରେଣୀଗୃହରେ ଯେଉଁ ଶିକ୍ଷକ ପଢ଼ାଉଥିବେ ତାକୁ ବି କିପରି ଫଳପ୍ରଦ କରିବେ, ସେ ମେଟେରିଆଲ୍ସ ଗୁଡ଼ାକ ବ୍ୟବହାର କରନ୍ତି। ଏବଂ ଅଳ୍ପ ସମୟ ମଧ୍ୟରେ ଯଦି ଆମେ ମେଟେରିଆଲ୍ସ ଗୁଡ଼ିକୁ ୟୁଜ୍ କରିବା, ଜଣେ ଅଳ୍ପ ସମୟ ମଧ୍ୟରେ ସବୁକିଛି ଜାଣିପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣରେ ମାନ ନିର୍ଦ୍ଧାରଣ ଆବଶ୍ୟକତାକୁ ଆଧାର କରି କେଉଁଟି ଭୁଲ? ଅପସନ୍ ଏ, ଶିକ୍ଷାର୍ଥୀର ସାମର୍ଥ୍ୟ ଦୁର୍ବଳତା ଜଣାପଡ଼େ। ଅପସନ୍ ବି, ପାଠ୍ୟକ୍ରମରେ ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ଜାଣିବା କଷ୍ଟକର ହୁଏ। ଅପସନ୍ ସି, ଯାହାକି ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଆବଶ୍ୟକତା ଚିହ୍ନଟ କରାଯାଇପାରେ। ଅପସନ୍ ଡି, ଶିକ୍ଷାର୍ଥୀର ଶିକ୍ଷଣ ବିକାଶକୁ ସହାୟତା ଦିଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ପାଠ୍ୟକ୍ରମରେ ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ଜାଣିବା କଷ୍ଟକର ହୁଏ। ଶିକ୍ଷଣର ମାନ ନିର୍ଦ୍ଧାରଣ କରିବାର ଆବଶ୍ୟକତା ଆଧାର କରି କେଉଁଟା ଭୁଲ? ନା, ପାଠ୍ୟକ୍ରମରେ କେତେ ଦୂର ହାସଲ ହୋଇଛି ତାହା ଜାଣିବା କଷ୍ଟକର, ସେଇଟା ଗୋଟେ ଭୁଲ ଉକ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ପାଇଁ ମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟା ସାମାଜିକ ପାଠ ମାନ ନିର୍ଦ୍ଧାରଣ କରିବା ପାଇଁ କୌଶଳ ନୁହେଁ? ଅପସନ୍ ଏ, ପରୀକ୍ଷଣ। ଅପସନ୍ ବି, ପ୍ରକଳ୍ପ କାର୍ଯ୍ୟ। ଅପସନ୍ ସି, କୃତି ମୂଲ୍ୟାୟନ। ଅପସନ୍ ଡି, ରେଟିଂ ସ୍କେଲ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ଗୋଟେ ସାମାଜିକ ପାଠର ମୂଲ୍ୟ ନିର୍ଦ୍ଧାରଣ କରିବାର କୌଶଳ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ସାମାଜିକ ପାଠ ନିର୍ଦ୍ଧାରଣ ପାଇଁ ଏକ ସାଧନୀ ନୁହେଁ? ଅପସନ୍ ଏ, ରେଟିଂ ସ୍କେଲ୍। ଚେକ୍ଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ଅପସନ୍ ଡି, ପ୍ରକଳ୍ପ କାର୍ଯ୍ୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରକଳ୍ପ କାର୍ଯ୍ୟ ହେଉଛି। ତ ଫ୍ରେଣ୍ଡସ୍, ଅପସନ୍ ଡି ଏହାର ସଠିକ୍ ଆନ୍ସର୍, ପ୍ରକଳ୍ପ କାର୍ଯ୍ୟ ହେଉଛି ସାମାଜିକ ପାଠର ମାନ ନିର୍ଦ୍ଧାରଣ କରିବା ପାଇଁ ଏକ ସାଧନ ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ନିମ୍ନ କେଉଁ ପ୍ରକାର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜ ଶୈଳୀରେ ଉତ୍ତର ଦେଇଥାଏ? ଦେଖନ୍ତୁ, କେଉଁ ପ୍ରକାର ପ୍ରଶ୍ନରେ ଶିକ୍ଷାର୍ଥୀମାନେ ନିଜ ଭାଷାରେ ଏବଂ ନିଜ ଶୈଳୀରେ ଉତ୍ତର ଦେଇଥାନ୍ତି? ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ବି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ଡି, ବସ୍ତୁନିଷ୍ଠ ପ୍ରଶ୍ନ। ଅପସନ୍ ଡି, ଅତି ସଂକ୍ଷିପ୍ତ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଦୀର୍ଘ, ଯେଉଁଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ସେଠାରେ ପିଲାମାନେ ନିଜ ଶୈଳୀରେ ଏବଂ ନିଜ ଇଚ୍ଛା ଅନୁସାରେ ଆନ୍ସାର୍ ଦିଅନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର୍ କରିନିଅନ୍ତୁ। ଧନ୍ୟବାଦ।